ପୌରପାଳିକାର ଗାର୍ବେଜ ଡଷ୍ଟବିନ୍ରୁ ମିଳିଲା ନବଜାତ ଶିଶୁର ମୃତଦେହ। ଘଟଣା ଘଟିଛି ଜୟପୁର ପାରାବେଡ଼ା ଅଞ୍ଚଳରେ। ତେବେ କିଏ ଓ କାହିଁକି ଏପରି ମୃତ ଶିଶୁକୁ ଏଠାରେ ଏମିତି ଫିଙ୍ଗି ଚାଲିଗଲା ତାହାର କାରଣ ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସକାଳୁ ସକାଳୁ ରାସ୍ତାରେ ଯାଉଥିବା ବେଳେ କିଛି ଲୋକ ଏହା ଦେଖିଥିବା ବେଳେ ପୌରପାଳିକାର ସଫେଇ କର୍ମଚାରୀମାନେ ଆସି ମୃତ ଶିଶୁଟିର ଶବ ସେଠାରୁ ନେଇଯାଇଥିଲେ। ତେବେ କେହି ମୃତ ଶିଶୁଟିକୁ ଜନ୍ମ ଦେବା ପରେ ଏଠାରେ ଏମିତି ଫିଙ୍ଗି ଚାଲିଯାଇଥିବା ଅନୁମାନ କରାଯାଉଛି।